ଲାଇକ ରୋଗୀର ପାଟିର ସ୍ୱାଦ ପିତା। ସେ ଗରମ ଖାଦ୍ୟ ଖାଇବାକୁ ପସନ୍ଦ କରେ। ବେଳେବେଳେ ରୋଗୀର ପେଟ ଭିତରେ ଟାଣ କିଛି ବସ୍ତୁ ଅଛି ବୋଲି ମନେ କରେ। ରୋଗୀର ଡାହାଣ ପାର୍ଶ୍ୱ କିଡନୀରେ ପଥର ସୃଷ୍ଟି ହେବାର ଦେଖାଯାଏ। ପରିସ୍ରା ସହିତ କିଛି ଲାଲ ବାଲି ପରି ପଦାର୍ଥ ନିର୍ଗତ ହୁଏ। ପରିସ୍ରାରେ ଜଳାପୋଡ଼ା ମଧ୍ୟ ହୋଇଥାଇପାରେ। ଲାଇକ ରୋଗୀର ଅମ୍ଳପିତ୍ତ ବାନ୍ତି ହେବାର ଦେଖାଯାଏ। ରୋଗୀର ରକ୍ତରେ ଅଧିକ ୟୁରିକ୍ ଏସିଡ୍ ଯୋଗୁଁ ୟୁରିକ୍ ଏସିଡ୍ର କ୍ରିଷ୍ଟାଲ ଜଏଣ୍ଟରେ ଜମା ହୁଏ, ଯାହାଫଳରେ ଆଣ୍ଠୁ ବା ଗଣ୍ଠିବାତ ସୃଷ୍ଟି ହୁଏ। ଗଣ୍ଠି ଫୁଲିଯାଏ, ବଥା ହୁଏ। ଲାଇକ ରୋଗୀର ଫେସ୍ ଦେଖିବାକୁ ହଳଦିଆ ହୋଇପାରେ, ମାତ୍ର ଆଖିର ଚାରିପାର୍ଶ୍ୱ କଳା ଥାଏ। ପ୍ରିୟ ଦର୍ଶକ, ଯଦି କୌଣସି ରୋଗୀଠାରେ ଏହି ଲକ୍ଷଣ ଦେଖାଯାଏ ତେବେ ତାଙ୍କୁ ଲାଇକୋପୋଡ଼ିୟମ୍ କ୍ଲାଭାଟାମ୍ 200 2 ଠୋପା ଲେଖାଏଁ ଔଷଧ ସକାଳେ ଏବଂ ସନ୍ଧ୍ୟାବେଳେ ଖୋଲା ପେଟରେ ଫ୍ରେଶ୍ ପାଟିରେ ସେବନ କରାନ୍ତୁ। ତା ସହିତ ତାଙ୍କ ଖାଦ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଅଧିକ ଗରିଷ୍ଠ ଖାଦ୍ୟ ଦିଅନ୍ତୁ ନାହିଁ। ପାଣି ଫୁଟାଇ ପିଅନ୍ତୁ। ଯଥେଷ୍ଟ ପାଣି ପିଇଲେ ଏବଂ ଲାଇକ ଔଷଧଟି ଠିକ୍ ଭାବରେ ସେବନ କଲେ ଅଳ୍ପ ଦିନ ମଧ୍ୟରେ ସେ ସୁସ୍ଥ ହୋଇଉଠିବେ। ପ୍ରିୟ ଦର୍ଶକ, ଆମର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଛି ତେବେ ଲାଇକ୍ ଓ ସେୟାର କରି ନିଜେ ସୁସ୍ଥ ହେବା ସହିତ ଅନ୍ୟ ରୋଗୀଙ୍କୁ ସୁସ୍ଥ ହେବାକୁ ସହଯୋଗ କରନ୍ତୁ।